ନମସ୍କାର ଫ୍ରେଣ୍ଡସ୍ ମାନେ, ମୁଁ ଚିତ୍ରିତା ଆଉ ଗୋଟେ କାହାଣୀକୁ ଆଜି welcome କରୁଛି। କାହାଣୀ ଆଜି ଦୁଇଟି ମନର ଆବେଗକୁ ନେଇ, ଦୁଇଟି ବେସାହାରା ମନର ଭାବନାକୁ ନେଇ। ସବୁ କାହାଣୀର ଗୋଟେ ଶେଷ ଥାଏ। ଠିକ୍ ସେମିତି ସମ୍ବିତ ପାଇଁ ସବୁ ଶେଷ ହୋଇଗଲା ଯେବେ ପ୍ରିୟାର ବାହାଘର ହେଲା। ପ୍ରିୟା ତା ବାପ ଘରକୁ ତାକୁ ଡାକିଥିଲା, କିନ୍ତୁ ସେ ଯାଇନଥିଲା। ଯାଇନଥିଲା ନୁହେଁ, ଯାଇପାରିନଥିଲା। କାହିଁକି ଯାଇପାରିନଥିଲା, ତାହା ସେ ନିଜେ ବି ଜାଣେନି। ସମ୍ବିତ କ'ଣ ତାହେଲେ ପ୍ରିୟାକୁ ଭଲ ପାଉଥିଲା? କ'ଣ ଥିଲା ସେମାନଙ୍କ ଭିତରେ ଯାହାକୁ ପ୍ରେମ କୁହାଯାଇପାରିବ? ନା ସେମାନେ କେବେ ପାର୍କରେ ବସି ଗପିଥିଲେ, ନା ସାଙ୍ଗ ହୋଇ ସିନେମା ଦେଖି ଯାଇଥିଲେ? କେବେ ତା ବାଇକ୍ରେ ପ୍ରିୟାକୁ ବସେଇ ସମ୍ବିତ ପୁରୀ ବୁଲିଯିବା କଥା ଭାବିନି। କେବେ ବଜାରରେ ଛିଡ଼ା ହୋଇ ସେମାନେ ଚାଟ୍, ଗୁପଚୁପ୍ ବା ଆଇସ୍କ୍ରିମ୍ ଖାଇନାହାନ୍ତି। ଏକଥା ବି ସମ୍ବିତ ଜାଣିନି କି ପ୍ରିୟାର କୋଉଟା ବେଶୀ ପ୍ରିୟ, ଚାଟ୍ ନା ଗୁପଚୁପ୍, ନା ଦିଇଟା ଯାକ ତାକୁ ଭଲ ଲାଗେ। ତଥାପି ତା ବାହାଘରକୁ ସମ୍ବିତ ଯାଇପାରିନଥିଲା। ଗୋଟେ ନାଲି ଚିକମିକ କାଗଜରେ ଗୁଡ଼ାଇ ତାକୁ କିଛି ଗୋଟେ ଉପହାର ଦେଇପାରିନଥିଲା। ଏମିତି ବି ହେଇନି ସେ ବାହା ହୋଇଗଲା ବୋଲି ସମ୍ବିତ ଦେବଦାସ ପାଲଟିଗଲା, ମଦ ପିଇ ମାତାଲ ହେଲା, ଦାଢ଼ି ଛାଡ଼ିଲା ବା ରାତି ଅନିଦ୍ରା ହୋଇ ତା ପାଇଁ ବିରହର ଗୀତ ଗାଇଲା ବା କବିତା ଲେଖିଲା। ସବୁକିଛି ତା ଜୀବନରେ ସେମିତି ଠିକ୍ଠାକ୍ ହିଁ ଚାଲିଥିଲା ପୂର୍ବ ପରି, କେବଳ ଗୋଟେ କଥାକୁ ଛାଡ଼ି। ସେଇଟା ହେଲା, ପ୍ରତିଦିନ ସକାଳ 10ଟା ଓ ଅପରାହ୍ନ 4ଟା ବେଳେ ସେ ପ୍ରିୟାକୁ ଆଉ ଦେଖିପାରୁନଥିଲା ତାଙ୍କ ଘର ବାଟ ଦେଇ ଯିବାର। ଗୋଟେ ଇଂଲିଶ ମାଧ୍ୟମ ସ୍କୁଲରେ ମିସ୍ ଥିଲା ପ୍ରିୟା। ସବୁଦିନ ସକାଳ 10ରେ ଶାଢ଼ୀ ପିନ୍ଧି, ଭ୍ୟାନିଟ୍ କାନ୍ଧରେ ପକାଇ ତାଙ୍କ ଘର ଦେଇଯାଏ ସେ। ଗଳିମୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ସେଇଠୁ ଅଟୋ ଧରି ସ୍କୁଲ ଯାଏ ପ୍ରିୟା। ସମ୍ବିତ ତାକୁ ବାଲକୋନିରେ ଚାହିଁ ରହିଥାଏ ସେ ଅଦୃଶ୍ୟ ହେବା ପର୍ଯ୍ୟନ୍ତ। ତା ମନ୍ଦ ଚାଲି, ଦୋଳାୟିତ କଟିରେ ଲମ୍ବା ବେଣୀକୁ ଦେଖି ରୋମାଞ୍ଚିତ ହୁଏ ମନେ ମନେ। କେବେ କେମିତି ଡେରି ହୋଇଗଲେ ତା ବାପାଙ୍କ ସ୍କୁଟରରେ ବସି ଚଟ୍ କରି ଚାଲିଯାଏ ପ୍ରିୟା। ସେଦିନ ନିରାଶ ହୁଏ ସମ୍ବିତ। ଠିକ୍ ସେମିତି ସବୁଦିନ ଅପରାହ୍ନ 4ଟାରେ ପ୍ରିୟା ଫେରେ ସେଇ ବାଟ ଦେଇ। ସକାଳେ ସଜ ଫୁଟା ଫୁଲ ପରି ଲାଗୁଥିବା ପ୍ରିୟା ଏବେ ଲାଗୁଥାଏ ମଉଳା ଫୁଲ ପରି, କ୍ଳାନ୍ତ, ଅବସନ୍ନ। ସମ୍ବିତର ମନ ଭାରି ହୋଇଯାଏ ତାକୁ ଏମିତି ଦେଖି, କିନ୍ତୁ ଦିନେ ନ ଦେଖିଲେ ବି କିଛି ଭଲ ଲାଗେନି ତାକୁ। ସେଦିନ ପ୍ରିୟା ସ୍କୁଲ ଦେଇ ଫେରୁଥିଲା ସମ୍ବିତ। ସନ୍ଧ୍ୟା ଲାଗି ଆସୁଥିଲା। ଆଶ୍ଚର୍ଯ୍ୟ ହେଲା ସମ୍ବିତ ଏ ବେଳରେ ପ୍ରିୟାକୁ ଏକୁଟିଆ ଚାଲି ଚାଲି ଫେରୁଥିବାର ଦେଖି। ତାକୁ ଦେଖି ତା ପାଖରେ ବାଇକ୍ ଅଟକାଇଲା ସମ୍ବିତ। ପଚାରିଲା, ଯିବୁ? କିଛି ବି ଉତ୍ତର ନ ଦେଇ ଚୁପଚାପ ଆସି ତା ବାଇକ୍ ପଛରେ ବସିଲା ପ୍ରିୟା। କିଛି ବାଟର ନୀରବତା। ଆଜି କ'ଣ ଏତେ ଡେରି? ପଚାରିଲା ସମ୍ବିତ। ସ୍କୁଲରେ ଗୋଟେ ମିଟିଂ ଥିଲା। କାହାକୁ କହିଲୁନି, ଆସି ନେଇଯାଇଥାନ୍ତେ। ତୁ କ'ଣ ଜାଣିନୁ ଏମିତି ସନ୍ଧ୍ୟାରେ ଏ ବାଟରେ ଏକୁଟିଆ ଚାଲି ଚାଲି ଯିବା ନିରାପଦ ନୁହେଁ? କହିଲା ସମ୍ବିତ। ପ୍ରିୟା କହିଲା, ବାପା ଅଫିସ କାମରେ ବାହାରକୁ ଯାଇଛନ୍ତି, କାହାକୁ ଡାକିଥାନ୍ତି? ପୁଣି କିଛି ବାଟରେ ନୀରବତା। ଏଥର ପ୍ରିୟା ପଚାରିଲା, ତମେ ଏବେ କ'ଣ କରୁଛ? ସମ୍ବିତ କହିଲା, ଚାର୍ଟାର୍ଡ ଆଡ଼ମିସନ୍ କରିଛି, 3ଟା ପେପର କ୍ଲିଅର ହେଇଛି। ତୁ ତ ଜାଣିଛୁ ଚାର୍ଟାର୍ଡର ରେଜଲ୍ଟ କେତେ ପୁଅର, ମାର୍କ 2 କି 3%। ପ୍ରିୟା କହିଲା, ତମେ MBA କଲନି? ସମ୍ବିତ କହିଲା, ଭଲ ଇନଷ୍ଟିଚ୍ୟୁଟ୍ରୁ ନ କଲେ ଲାଭ ନାହିଁ, ସେଥିପାଇଁ 8-10 ଲକ୍ଷରୁ କମ୍ ଲାଗିବ ନାହିଁ। ଏତେ ଟଙ୍କା ମୋତେ କିଏ ଦେବ? ପୁଣି କିଛି ବାଟରେ ନୀରବତା। ଗଳିମୁଣ୍ଡର କିଛି ବାଟ ପୂର୍ବରୁ ପ୍ରିୟା କହିଲା, ମୋତେ ଏଇଠି ଛାଡ଼ିଦିଅ, ମୁଁ ଚାଲିକି ପଳେଇବି। ସମ୍ବିତ କହିଲା, କାହିଁକି? ଘର ପାଖରେ ଛାଡ଼ିଦେବି। ପ୍ରିୟା କହିଲା, ନାଇଁ, ଗାଡ଼ି ରଖ, ମୋର ଏଇଠି ଟିକେ କାମ ଅଛି। ମନେ ମନେ ହସିଲା ସମ୍ବିତ। ପ୍ରିୟା ଡରୁଛି, କାଳେ କିଏ ଦେଖିଦେବ ସେ ତା ସଙ୍ଗେ ବାଇକ୍ରେ ଆସିଛି ବୋଲି, କିନ୍ତୁ ଖୋଲିକି କହିପାରୁନି। ବାଇକ୍ ରଖିଲା ସମ୍ବିତ। Thanks କହି ଚାଲିଗଲା ପ୍ରିୟା। ଏହିସବୁ କଳ୍ପନା ଭିତରେ ଠିକ୍ ସେତିକି ବେଳେ ଆରପଟ ଘରୁ ପ୍ରିୟାର ପାଟି ଶୁଭିଲା। ବାହାଘର ପରେ ପ୍ରଥମ ଥର ପାଇଁ ପ୍ରିୟା ସମ୍ବିତ ଘରକୁ ଆସିଛି। ରୀତା ଭାଉଜଙ୍କ ସହ ବସି ଗପୁଛି ସେପଟ ଘରେ। ପ୍ରିୟା ଗପୁଥିଲା ତା ଶାଶୁଘର କଥା, ତା ବର କଥା, ବଖାଣୁଥିଲା ତା ପ୍ରଥମ ରାତିର ଅନୁଭୂତି। ମଝିରେ ମଝିରେ ଶୁଭୁଥିଲା ସେମାନଙ୍କର ଚାପା ହସ ଆଉ ଉଛୁଳା କଥା। ଆଶ୍ଚର୍ଯ୍ୟ ହୋଇଗଲା ସମ୍ବିତ। ବାହାଘର ପରେ ଝିଅଗୁଡ଼ା ଏମିତି କେମିତି ବଦଳି ଯାଆନ୍ତି? ସବୁବେଳେ ଗମ୍ଭୀର ଆଉ ଉଦାସ ରହୁଥିବା ଝିଅମାନେ କେମିତି ଏମିତି ହସକୁରି ହେଇଯାଆନ୍ତି? ଠିକ୍ ସେତିକିବେଳେ ପ୍ରିୟା ପଚାରିଲା, ସମ୍ବିତ ନାହାନ୍ତି କି ଭାଉଜ? ଉପର ଘରେ ଅଛନ୍ତି, କହିଲେ ରୀତା ଭାଉଜ। ସିଡ଼ି ଚଢ଼ି ପ୍ରିୟା ଆସୁଥିଲା ତା ପାଖକୁ, ତା ରୁମ୍କୁ। ଶୁଭୁଥିଲା ତା ପାଉଁଜିର ଶବ୍ଦ। ପ୍ରିୟାର ପାଉଁଜି ଶବ୍ଦ ଯେତେ ନିକଟତର ହେଉଥିଲା, ସେତେ ଦ୍ରୁତ ହେଉଥିଲା ସମ୍ବିତର ହୃଦସ୍ପନ୍ଦନ। ପଢ଼ା ବାହାନା କରି ବହି ଭିତରେ ମୁହଁ ଗେଞ୍ଜିଲା ସମ୍ବିତ। ପ୍ରିୟା ଆସିଲା, ତା ପାଖକୁ ଲାଗି ବସିଲା। ପଚାରିଲା, ବାହାଘରକୁ କାହିଁକି ଆସିଲନି? ସମ୍ବିତ କହିଲା, ତୁ କ'ଣ ଡାକିଥିଲୁ? ପ୍ରିୟା କହିଲା, ସାନ ଭାଇ ହାତରେ କାର୍ଡ଼ ପଠେଇଥିଲି ପରା। ମୁଁ କେମିତି ଜାଣିବି ସେଇଟା ତୁ ପଠେଇଥିଲୁ ବୋଲି, କହିଲା ସମ୍ବିତ। ପ୍ରିୟା କହିଲା, ଗୋଟେ କଥା କହିବି? ତମେ ମିଛ ଜମା ବି କହି ଜାଣିନ। ହସିକି ଆହୁରି ପାଖକୁ ଲାଗି ବସିଲା ସମ୍ବିତର। ହଠାତ୍ ଏତିକି ବେଳେ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ଯୋଗୁଁ ଚାରିଆଡ଼ ଅନ୍ଧାର ହୋଇଗଲା। ଝରକା ଫାଙ୍କରୁ ଦିଶୁଥିଲା ଫାଳିକିଆ ଜହ୍ନ। ବାସର ରାତିର ଫୁଲ ପରି ଖଟ ଉପରେ ବିଛେଇ ହୋଇ ପଡ଼ିଥିଲା ଜ୍ୟୋତ୍ସ୍ନା। ଆକାଶରେ ତାରାମାନେ ରଚୁଥିଲେ ଅଭିସାର। ବହଳ ଅନ୍ଧାର ଭିତରେ ବାଟ ଖୋଜୁଥିଲେ ବାଟବଣା ଦୁଇଟି ମନ। ସବୁ ଶେଷ ପରେ ଗୋଟେ ଆରମ୍ଭ ଥାଏ। ହୁଏତ ଏ କାହାଣୀର ଆରମ୍ଭ ଏଇଠୁ, ହୁଏତ ଏ କାହାଣୀର ଆରମ୍ଭ ଏଇଠୁ।